ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ, ଏବେ କାଳଖଣ୍ଡର ଚତୁର୍ଥ ଯୁଗ ମାନେ କଳିଯୁଗ ଚାଲିଛି, ଯାହାକୁ ହିନ୍ଦୁ ଧର୍ମ ଶାସ୍ତ୍ର ଅନୁସାରେ ସବୁଠୁ ଶ୍ରାପିତ ଯୁଗ ବୋଲି କୁହାଯାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କଳିଯୁଗର ପାଞ୍ଚଟି ରହସ୍ୟ କହିବି, ଯାହାକୁ ଜାଣି ଆପଣ ବହୁତ କିଛି ଶିଖିବାକୁ ପାଇବେ। କଥା ସେହି ସମୟର, ଯେତେବେଳେ ପାଣ୍ଡବମାନଙ୍କୁ ବନବାସ ମିଳିଥିଲା ଓ ବନବାସ ଯିବା ପୂର୍ବରୁ ପାଣ୍ଡବମାନେ ଭଗବାନ କୃଷ୍ଣଙ୍କୁ ପଚାରିଲେ, "ହେ ଶ୍ରୀକୃଷ୍ଣ, ଏବେ ତ ବର୍ତ୍ତମାନ ଦ୍ୱାପର ଯୁଗର ଅନ୍ତକାଳ ଚାଲିଛି। ଆପଣ ଆମକୁ କୁହନ୍ତୁ କି ଆଗକୁ ଆସୁଥିବା କଳିଯୁଗ କେମିତି ହେବ ବା କଳିଯୁଗର ଲୋକମାନେ କେମିତି ହେବେ?" ଶ୍ରୀକୃଷ୍ଣ କହିଲେ, "ମୁଁ ତୁମକୁ ଏହାର ସିଧା ଉତ୍ତର ଦେଇପାରିବି ନାହିଁ, କିନ୍ତୁ ତୁମେ ପାଞ୍ଚ ଭାଇ ବନକୁ ଯାଅ ଓ ଯାହା କିଛି ତୁମେ ଦେଖିବ, ତାହା ଆସି ମୋତେ କହିବ। ମୁଁ ତୁମକୁ କହିବି କଳିଯୁଗର ପ୍ରଭାବ କିପରି ହେବ ଓ ଲୋକମାନେ କଳିଯୁଗରେ କ'ଣ କରିବେ।" ଏହା ଶୁଣି ପାଞ୍ଚ ଭାଇ ବନକୁ ଚାଲିଗଲେ ଓ ବନରେ ପାଣ୍ଡବମାନେ ଯାହା କିଛି ଦେଖିଲେ, ତାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ପାଣ୍ଡବମାନେ ବନରେ କ'ଣ ଦେଖିଲେ ଓ ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଲେ, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ସବୁଠୁ ପ୍ରଥମେ ଯୁଧିଷ୍ଠିର କହିଲେ, "ହେ ବାସୁଦେବ, ମୁଁ ତ ସବୁଠୁ ପ୍ରଥମେ ଦୁଇଟି ଶୁଣ୍ଢ ଥିବା ହାତୀ ଦେଖିଲି। ଏହା ତ ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା।" ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ କି କଳିଯୁଗରେ ଏମିତି ଲୋକ ରାଜ କରିବେ, ଯେଉଁମାନେ ଦୁଇ ପଟୁ ଶୋଷଣ କରିବେ। କହିବେ ଗୋଟେ କଥା ଓ କରିବେ ଗୋଟେ କଥା। ମନରେ କିଛି ଥିବ ଓ କର୍ମରେ ଆଉ କିଛି କରିବେ। ଏମିତି ଲୋକମାନେ ହିଁ କଳିଯୁଗରେ ରାଜ କରିବେ। ଯୁଧିଷ୍ଠିରଙ୍କ ପରେ ଅର୍ଜୁନ କହିଲେ, "ମୁଁ ଯାହା ଦେଖିଲି, ତାହା ଏହାଠାରୁ ବି ଆଶ୍ଚର୍ଯ୍ୟଜନକ ଥିଲା। ମୁଁ ଦେଖିଲି ଗୋଟିଏ ପକ୍ଷୀର ଡେଣାରେ ବେଦ ଲେଖା ହୋଇଛି, କିନ୍ତୁ ସେହି ପକ୍ଷୀ ମୋର ଶରୀରର ମାଂସ ଖାଉଥିଲା।" ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉତ୍ତର ଦେଇ କହିଲେ, କଳିଯୁଗରେ ଏମିତି ହିଁ ଲୋକ ରହିବେ, ଯେଉଁମାନେ ନିଜକୁ ବଡ଼ ଜ୍ଞାନୀ ଓ ଧ୍ୟାନୀ କହିବେ। ସେମାନେ ଜ୍ଞାନର ଚର୍ଚ୍ଚା ତ ଅବଶ୍ୟ କରିବେ, କିନ୍ତୁ ସେମାନଙ୍କ ବ୍ୟବହାର ରାକ୍ଷସ ପରି ହେବ। ନିଜକୁ ବଡ଼ ପଣ୍ଡିତ ଓ ବିଦ୍ୱାନ ବୋଲି କହିବେ ଓ ସଦାବେଳେ ଅନ୍ୟର ସମ୍ପତ୍ତି ଉପରେ ଲୋଭ କରିବେ। ଅର୍ଜୁନଙ୍କ ପରେ ଭୀମ କହିଲେ, "ହେ ବାସୁଦେବ, ମୁଁ ଦେଖିଲି ଗୋଟିଏ ଗାଈ ନିଜ ଛୁଆକୁ ଏତେ ଚାଟୁଛି ଯେ ସେ ବାଛୁରୀଟି ରକ୍ତରେ ଲହୁଲୁହାଣ ହୋଇଯାଇଛି।" ଏହା ଶୁଣି ଶ୍ରୀକୃଷ୍ଣ କହିଲେ, କଳିଯୁଗର ମନୁଷ୍ୟ ଶିଶୁପାଳ ହୋଇଯିବେ। କଳିଯୁଗରେ ମାର ମମତା ନିଜ ଛୁଆ ପାଇଁ ଏତେ ବଢ଼ିଯିବ କି ଛୋଟ ଛୁଆଙ୍କୁ ବିକାଶର ଅବସର ହିଁ ମିଳିବ ନାହିଁ। ମୋହ ମାୟାରେ ଘର ସଂସାର ବର୍ବାଦ ହୋଇଯିବ। ଭୀମଙ୍କ ପରେ ସହଦେବ ପଚାରିଲେ, "ହେ ମାଧବ, ମୁଁ ଦେଖିଲି ପାଞ୍ଚ ସାତଟି କୂଅ ମଧ୍ୟରେ ଗୋଟିଏ ଗଭୀର କୂଅ ବିଲକୁଲ ଖାଲି, ପୁରା ଶୁଖିଲା ଥିଲା। ଏହା କିପରି ସମ୍ଭବ?" ଶ୍ରୀକୃଷ୍ଣ ଉତ୍ତର ଦେଇ କହିଲେ, କଳିଯୁଗରେ ଲୋକ ପୁଅ ଝିଅଙ୍କ ବିବାହରେ, ଛୋଟ ବଡ଼ ଉତ୍ସବରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ଯଦି ପଡ଼ିଶା ଘରେ କେହି ଭୋକ ଉପାସରେ ମରୁଥିବ, ତ ତାକୁ କେହି ଦେଖିବେ ନାହିଁ, ସେ ଖାଇଛି ନା ନାହିଁ। ନିଜର ଲୋକ ଭୋକରେ ମରିଯିବେ, କିନ୍ତୁ ସେମାନେ ଏମିତି ହିଁ ଦେଖୁଥିବେ। କହିବାର ଅର୍ଥ, କଳିଯୁଗରେ ଅନ୍ନ ଭଣ୍ଡାର ତ ଥିବ, କିନ୍ତୁ ଲୋକ ଭୋକରେ ମରିଯିବେ। କଳିଯୁଗର ଲୋକମାନେ ଯେତିକି ଖାଦ୍ୟ ଖାଇବେ ନାହିଁ, ତାହାଠାରୁ ଅଧିକ ନଷ୍ଟ କରିବେ। ସହଦେବଙ୍କ ପରେ ନକୁଳ କହିଲେ, "ହେ ବାସୁଦେବ, ମୁଁ ଦେଖିଲି ଗୋଟିଏ ବଡ଼ ପଥର ପାହାଡ଼ରୁ ତଳକୁ ଖସୁଛି ଓ ବଡ଼ରୁ ବଡ଼ ଗଛ ମଧ୍ୟ ତାକୁ ରୋକିବା ପାଇଁ ସକ୍ଷମ ହୋଇପାରୁନାହାନ୍ତି, କିନ୍ତୁ ଗୋଟିଏ ଛୋଟ ଗଛରେ ଧକ୍କା ହୋଇ ବଡ଼ ପଥରଟି ରହିଯାଉଛି। ଏହା କିପରି ସମ୍ଭବ, ମୋତେ କୁହନ୍ତୁ ବାସୁଦେବ।" ଶ୍ରୀକୃଷ୍ଣ କହିଲେ, କଳିଯୁଗରେ ମନୁଷ୍ୟର ବୁଦ୍ଧି ଭ୍ରଷ୍ଟ ହୋଇଯିବ ଓ ଜୀବନର ପତନ ହୋଇଯିବ ଓ ସେହି ପତନକୁ ଧନ ଓ ବଡ଼ ବଡ଼ ଲୋକମାନେ ବି ରୋକିବାରେ ସକ୍ଷମ ହୋଇପାରିବେ ନାହିଁ। କିନ୍ତୁ ହରିନାମ ଗୋଟିଏ ଛୋଟ ଶବ୍ଦ କହିବା ଦ୍ୱାରା ମଣିଷ ଜୀବନର ପତନ ବନ୍ଦ ହୋଇଯିବ। ଏହାର ମାନେ, କଳିଯୁଗରେ ହରିନାମ ହିଁ ମୁକ୍ତିର ଗୋଟିଏ ମାତ୍ର ମାର୍ଗ ହେବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଏମିତି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ ହାପି ଲାଇଫକୁ ସବସ୍କ୍ରାଇବ୍ କରନ୍ତୁ ଓ ସାରା ଜୀବନ ଖୁସିରେ ରୁହନ୍ତୁ।